ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ବି ଶିକ୍ଷକ ହେବି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ତ ଆଜି ରହିଛି ଆପଣମାନଙ୍କ ପାଇଁ CDP, child development and ପେଡ଼ାଗୋଜିରୁ ବଛା ବଛା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ, ଯାହାକି ଆପଣଙ୍କର ଅଡ଼ିଟ୍ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଲର୍ଣ୍ଣର୍ସ, ଯେଉଁମାନେ ଏ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆଗକୁ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଠିକ୍ ଅଛି। ଆଉ ଆପଣମାନେ ପ୍ରତ୍ୟେକଟି ପ୍ରଶ୍ନର ଆନ୍ସର୍ କ'ଣ ଚୁଜ୍ କରୁଛନ୍ତି, ତାହା କମେଣ୍ଟରେ ଲେଖିଦେବେ ଏବଂ ଶେଷରେ ଆପଣଙ୍କର ଆଉଟ୍ ଅଫ୍ 10 କେତେ ମାର୍କ ରଖୁଛନ୍ତି, ତାହା ମଧ୍ୟ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ତ ଚାଲନ୍ତୁ, ଆଉ ଡେରି ନ କରିକି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ: କେଉଁ ମନସ୍ତତ୍ତ୍ୱବିତ୍ କୈଶୋରମାନଙ୍କ କ୍ଷେତ୍ରରେ ଝଡ଼ ଓ ମାନସିକ ଉତ୍ତେଜନା ଶବ୍ଦଦ୍ୱୟ ଗଠନ କରିଥିଲେ? କେଉଁ ମନସ୍ତତ୍ତ୍ୱବିତ୍ କୈଶୋରମାନଙ୍କ କ୍ଷେତ୍ରରେ ଝଡ଼ ଓ ମାନସିକ ଉତ୍ତେଜନା ଶବ୍ଦଦ୍ୱୟ ଗଠନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଷ୍ଟାନଲି ହଲ୍। ହେଲା, ଅପସନ୍ ଡି ହେଇଯିବ right answer. Next question number 2: ଶିକ୍ଷାର୍ଥୀର ଶିକ୍ଷଣ ଫଳାଫଳକୁ ମାପୁଥିବା ପରୀକ୍ଷଣକୁ କ'ଣ କୁହାଯାଏ? ଶିକ୍ଷାର୍ଥୀର ଶିକ୍ଷଣ ଫଳାଫଳକୁ ମାପୁଥିବା ପରୀକ୍ଷଣ, ତାକୁ କ'ଣ କୁହାଯାଏ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଉପଲବ୍ଧି ପରୀକ୍ଷଣ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3: ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଶିକ୍ଷାର୍ଥୀ ସମ୍ବନ୍ଧିତ ଏକ କାରକ ନୁହେଁ? ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଶିକ୍ଷାର୍ଥୀ ସମ୍ବନ୍ଧିତ ଏକ କାରକ ନୁହେଁ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଡି, ସମ୍ପର୍କ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ସମ୍ପର୍କ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4: ଶିକ୍ଷଣ ନିମନ୍ତେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଜଣେ ଶିକ୍ଷାର୍ଥୀ ଯେତେବେଳେ ଉତ୍ସାହିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଶିକ୍ଷଣ ନିମନ୍ତେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଜଣେ ଶିକ୍ଷାର୍ଥୀ ଯେତେବେଳେ ଉତ୍ସାହିତ ହୋଇଥାଏ, ତ ତାହାକୁ କ'ଣ କୁହାଯାଏ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି, ଶିକ୍ଷଣ କେନ୍ଦ୍ରିକ। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଶିକ୍ଷଣ କେନ୍ଦ୍ରିକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5: ବୌଦ୍ଧିକ ବିକାଶର ପରିମାପ ନିମ୍ନୋକ୍ତ କେଉଁ ପରୀକ୍ଷଣ ଦ୍ୱାରା କରାଯାଇପାରିବ? ବୌଦ୍ଧିକ ବିକାଶର ପରିମାପ କେଉଁ ପରୀକ୍ଷଣ ଦ୍ୱାରା କରାଯାଇପାରିବ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଡି ହେଇଯିବ, ଉପରୋକ୍ତ ସମସ୍ତ। ରଚନାତ୍ମକ ପରୀକ୍ଷଣ ଦ୍ୱାରା କରାଯାଇପାରିବ, ବସ୍ତୁନିଷ୍ଠ ପରୀକ୍ଷଣ ଦ୍ୱାରା ମଧ୍ୟ କରାଯାଇପାରିବ ଆଉ ମୌଖିକ ପରୀକ୍ଷଣ ଦ୍ୱାରା ମଧ୍ୟ କରାଯାଇପାରିବ। ଠିକ୍ ଅଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6: କାହା ମତରେ ମୂଲ୍ୟବୋଧ ହେଉଛି ମନୁଷ୍ୟ ବ୍ୟକ୍ତିତ୍ୱର ଏକ ବଳବତ୍ତର ଆଗ୍ରହ? କାହା ମତରେ ମୂଲ୍ୟବୋଧ ହେଉଛି ମନୁଷ୍ୟ ବ୍ୟକ୍ତିତ୍ୱର ଏକ ବଳବତ୍ତର ଆଗ୍ରହ? କିଏ କହିଥିଲେ ପିଲେ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ, ଆଲପର୍ଟ। ହେଲା, ଅପସନ୍ ଏ ହେଇଯିବ right answer, Allport. Next question number 7: Model କେଉଁ ପ୍ରକାରର ଶିକ୍ଷଣ ସାମଗ୍ରୀ ଅଟେ? ମଡ଼େଲ କେଉଁ ପ୍ରକାରର ଶିକ୍ଷଣ ସାମଗ୍ରୀ ଅଟେ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ, ମାତ୍ରା ସୂଚକ। ହେଲା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ମାତ୍ରା ସୂଚକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8: ଶିକ୍ଷାଦାନରେ ସାମାଜିକ ସଂଗଠନବାଦ କାହା ଉପରେ କେନ୍ଦ୍ରୀଭୂତ? ଶିକ୍ଷାଦାନରେ ସାମାଜିକ ସଂଗଠନବାଦ କାହା ଉପରେ କେନ୍ଦ୍ରୀଭୂତ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି, ଅନୁଭୂତି ଉପରେ ଆଧାରିତ ଶିକ୍ଷଣ। ହେଲା, ଅନୁଭୂତି ଉପରେ ଆଧାରିତ ଶିକ୍ଷଣ ଉପରେ କେନ୍ଦ୍ରୀଭୂତ। ଠିକ୍ ଅଛି। ତ ଅପସନ୍ ସି ହେଇଯିବ right answer. Next question number 9: କୌଣସି ତଥ୍ୟାବଳୀର ବିସ୍ତୃତି ବା ପରିବର୍ତ୍ତନଶୀଳ ଲବ୍ଧାଙ୍କର ପରିମାପକୁ କ'ଣ କୁହାଯାଏ? କୌଣସି ତଥ୍ୟାବଳୀର ବିସ୍ତୃତି ବା ପରିବର୍ତ୍ତନଶୀଳ ଲବ୍ଧାଙ୍କର ପରିମାପକୁ କ'ଣ ବୋଲି କୁହାଯାଏ? ଅପସନ୍ ଡି, ମାନକ ବିଚ୍ୟୁତି। ହେଲା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ମାନକ ବିଚ୍ୟୁତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10: ଦେଖ ପିଲେ, ଶେଷ ପ୍ରଶ୍ନ। ସୁଲତାନ ନାମକ ସିମ୍ପାଞ୍ଜି ଉପରେ ଶିକ୍ଷଣ ସମ୍ବନ୍ଧୀୟ ପରୀକ୍ଷଣ କରିଥିବା ଜର୍ମାନ ମନସ୍ତତ୍ତ୍ୱବିତ୍? ସୁଲତାନ ନାମକ ସିମ୍ପାଞ୍ଜି ଉପରେ ଶିକ୍ଷଣ ସମ୍ବନ୍ଧୀୟ ପରୀକ୍ଷଣ କରିଥିବା ଜର୍ମାନ ମନସ୍ତତ୍ତ୍ୱବିତ୍, ଯାହାଙ୍କର ନାମ ହେଉଛି କ'ଣ ପିଲେ? ଅପସନ୍ ଡି, କହଲର। ଠିକ୍ ଅଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, କହଲର। ଯିଏକି ସୁଲତାନ ନାମକ ସିମ୍ପାଜି ଉପରେ ସେ ଶିକ୍ଷଣ ସମ୍ବନ୍ଧୀୟ ପରୀକ୍ଷଣ କରିଥିଲେ। ନେକ୍ସଟ ଦେଖ ପିଲେ, ଆପଣଙ୍କ ପାଇଁ ରହିଲା କମେଣ୍ଟ ୱାର୍କ। ଠିକ୍ ଅଛି। ଆଉ ପ୍ରଶ୍ନଟି ରହିଛି, ନିମ୍ନୋକ୍ତ କେଉଁ କାରକଟି ଶିକ୍ଷଣକୁ ଖୁବ୍ କମ୍ ପ୍ରଭାବିତ କରିଥାଏ? ନିମ୍ନୋକ୍ତ କେଉଁ କାରକଟି ଶିକ୍ଷଣକୁ ଖୁବ୍ କମ୍ ପ୍ରଭାବିତ କରିଥାଏ? ତ ଏ ପ୍ରଶ୍ନର ସଠିକ୍ ଆନ୍ସର୍ କ'ଣ ହେବ, ତାହା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଲେଖି ଜଣାଇବେ। ଆଉ ଆପଣଙ୍କର ଆଉଟ୍ ଅଫ୍ 10 କେତେ ମାର୍କ ରଖିଛନ୍ତି, ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ତ ଆଉ ନୂଆ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନେକ୍ସଟ ଦେଖ ପିଲେ, ଆପଣମାନଙ୍କ ପାଇଁ ରହିଲା କମେଣ୍ଟ ୱାର୍କ। ହେଲା ତ ପ୍ରଶ୍ନଟି ରହିଛି, ନିମ୍ନୋକ୍ତ କେଉଁ କାରକଟି ଶିକ୍ଷଣକୁ ଖୁବ୍ କମ୍ ପ୍ରଭାବିତ କରିଥାଏ? ନିମ୍ନୋକ୍ତ କେଉଁ କାରକଟି ଶିକ୍ଷଣକୁ ଖୁବ୍ କମ୍ ପ୍ରଭାବିତ କରିଥାଏ? ତ ଏ ପ୍ରଶ୍ନର ସଠିକ୍ ଆନ୍ସର୍ କ'ଣ ହେବ, ତାହା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଲେଖି ଜଣାଇବେ। ଆଉ ଆପଣଙ୍କର ଆଉଟ୍ ଅଫ୍ 10 କେତେ ମାର୍କ ରଖିଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।